ମାଲିକେ, ଲାଷ୍ଟ ଭିଡିଓରେ ମୁଁ କହିଥିଲି, ଯୋଉ କମେଣ୍ଟରେ ଅଧିକା ଲାଇକ୍ ଆସିବ, ତାଙ୍କ ନାଁରେ ମୁଁ ଫୁଡ ଚ୍ୟାଲେଞ୍ଜ କରିବି। ସେଟା ଏଇ ଭାଇଙ୍କ ନାଁରେ ଆସିଛି। ଚାଲନ୍ତୁ ଦେଖିବା, ଏଇ ଭାଇଙ୍କ ନାଁରେ କଣ କଣ ଫୁଡ ଆଇଟମ ମିଳୁଛି। ଆଉ ହଁ, 50 ଟଙ୍କା ଭିତରେ ମ। ଚାଲନ୍ତୁ, ଆଉ ଡେରି କାହିଁ କରିବା, ଚାଲ। ଫାଷ୍ଟ ମୁଁ ଖାଇ ଦେଇଥିଲି ସି ଫର୍ ଚାଟ୍, ଯାହାର ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା ଆଉ ଟେଷ୍ଟ ପୁରା ବୋବାଲ। ଆଉ ଆମ ପାଖରେ ଥିଲା ମାତ୍ର 30 ଟଙ୍କା। ତାପରେ ଏଚ୍ ଫର୍ ଖାଇ ଦେଇଥିଲୁ ହଳଦୀରାମସର ଗୋଟେ ମୁଙ୍ଗ ଡାଲ, ଯୋଉଟା ଆମକୁ 5 ଟଙ୍କା ପଡିଥିଲା ଆଉ ଆମ ପାଖରେ ଥିଲା ମାତ୍ର 25 ଟଙ୍କା। ତାପରେ you for କଣ ଖାଇବୁ ଭାବି ଭାବି 5 ଟଙ୍କା ଦେଇକି ଖାଇ ଦେଇଥିଲୁ ଗୋଟେ ଅଙ୍କଲ ଚିପ୍ସ ଆଉ ଆମ ପାଖରେ ଥିଲା ମାତ୍ର 20 ଟଙ୍କା। ପୁଣି I for କଣ ଖାଇବୁ ଭାବି ଭାବି ଖାଇ ଦେଇଥିଲୁ ଗୋଟେ ଆଇସ୍କ୍ରିମ, ଯୋଉଟା ଆମକୁ ପଡିଥିଲା 10 ଟଙ୍କା ଆଉ ଆମ ପାଖରେ ଥିଲା ମାତ୍ର 10 ଟଙ୍କା। ଆଉ ତାପରେ ଏନ୍ ଫର୍ ମାର୍କେଟ ସାରା ତ ମୁଁ କିଛି ପାଇଲିନି। ଲାଷ୍ଟକୁ 10 ଟଙ୍କା ଦେଇକି ନେଇ ଆସିଥିଲି ଗୋଟେ ନୁଡୁଲ୍ସ ଆଉ ତାକୁ ଘରେ ଖାଇ ଦେଇଥିଲି। ଯାହା ହଉ, ଚ୍ୟାଲେଞ୍ଜଟା କିନ୍ତୁ ମୁଁ ଜିତିଗଲି ଭାଇ ମ। ଏବେ କମେଣ୍ଟରେ ତମେ ତମ ନାଁ କୁହ। ଯାହା କମେଣ୍ଟରେ ଅଧିକା ଲାଇକ୍ ଆସିବ, ନେକ୍ସଟ ଚ୍ୟାଲେଞ୍ଜ ତାଙ୍କ ନାଁରେ।